ସାହୁ ପିଠାଗୋପାଳ ସରକାରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ 2025। ଆଜିର ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀ ଜ୍ଞାନୀଜନ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀଙ୍କୁ ମୋର ହୃଦୟ ଭରା ନମସ୍କାର। ମାଟିର ମହତ୍ତ୍ୱ କିଏ ଶିଖୁଛି କିଏ ବା ଦେବତା ମୂଲ୍ୟ ମାଟି ପରା ଅଟେ ମାତୃଭୂମି ଆମ ତାହାକେ ସବୁ ଅମୂଲ୍ୟ। ତେବେ ଚାଲନ୍ତୁ ସେହି ଅମୂଲ୍ୟ ମାଟିରେ ଦେଖିବା ସରକାରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ଏକ ସୁନ୍ଦର ଲୋକନୃତ୍ୟ କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଏକ ଜୋରଦାର ତାଳି ଦେଇ ସ୍ୱାଗତ କରିବା।